ଜୀବନରେ ମୋର ସକାଳ ଆସିନି, ଆସିଛି ଖାଲି ଅନ୍ଧାର। ସୂର୍ଯ୍ୟର ଆଲୋକ ଦେଖିଲା ବେଳକୁ ଫୁଟି ସାରିଛି ମନ୍ଦାର, ଫୁଟି ସାରିଛି ମନ୍ଦାର। ଜହ୍ନର ଆଲୋକରେ ଆଲୋକିତ ହୁଏ, ଜହ୍ନର ଆଲୋକରେ ଆଲୋକିତ ହୁଏ ଏହି ସାରା ଦୁନିଆ। ବଜାର ଯାଇଥିଲି ଆଣିବାକୁ କିଛି, ଆସିବେ ବୋଲି କୁଣିଆ, ଆସିବେ ବୋଲି କୁଣିଆ। ଜୀବନକୁ ମୋର ଆସିଲା ଏମିତି ଅଜଣା ରାଇଜର କୁଣିଆ। ଜାଣି ମୁଁ ନଥିଲି ମୋ ସହ ଘଟିବ ସମୁଦ୍ରର ପାଣି ଭଳି ଲୁଣିଆ, ସମୁଦ୍ରର ପାଣି ଭଳି ଲୁଣିଆ। ଖେଳନା ଭାବିକି ମୋ ସହ ଖେଳିଲା, ଖେଳନା ଭାବିକି ମୋ ସହ ଖେଳିଲା। ମିଛ କହି ସିଏ କେତେ, ଜାଣିପାରିଲିନି ମିଛର ସମ୍ପର୍କ ଗଢ଼ିଲା। ପାଖରେ ଥିଲା ଯେତେ, ପାଖରେ ଥିଲା ଯେତେ। ଗଢ଼ିଲା ଗୋଟିଏ ଖେଳନା କଣ୍ଢେଇ, ଗଢ଼ିଲା ଗୋଟିଏ ଖେଳନା କଣ୍ଢେଇ। ସୁନ୍ଦର ଚେହେରା କରି କହିଲା ରହିବ ସବୁଦିନେ ସିଏ। ସାତ ଜନ୍ମର ସମ୍ପର୍କ ପରି, ସାତ ଜନ୍ମର ସମ୍ପର୍କ ପରି। କେତେ ରାଣ କେତେ ପ୍ରେମ ରଖିଲା ସାଇତି ହୃଦୟର ଘରେ। ଭାଙ୍ଗିଗଲା ରାଣ ସରିଗଲା ପ୍ରେମ, ସମୟ ମୋର ସବୁ ସରେ, ସମୟ ମୋର ସବୁ ସରେ। ହୃଦୟକୁ ମୋର ଭାବିଲୁନି ନିଜର, ହୃଦୟକୁ ମୋର ଭାବିଲୁନି ନିଜର। ଭାଙ୍ଗିଲୁ ଖଣ୍ଡ ଖଣ୍ଡ କରି, ଖେଳନା ଭାବିକି ଖେଳି ଦେଇଗଲୁ ମଶାଣିର ପାଉଁଶ ପରି, ମଶାଣିର ପାଉଁଶ ପରି। ହାତକୁ ଧରିଲୁ ଭାବନା ସହରେ ମିଛର ସପନ ଦେଖେଇ, ହାତକୁ ଧରିଲୁ ଭାବନା ସହରେ ମିଛର ସପନ ଦେଖେଇ। ଭାଙ୍ଗି ଦେଇ ମୋର ସୁନାର ସପନ, ଭଲ ଶିକ୍ଷା ଦେଲୁ ମୋତେ ଶିଖେଇ, ଭଲ ଶିକ୍ଷା ଦେଲୁ ମୋତେ ଶିଖେଇ, ଭଲ ଶିକ୍ଷା ଦେଲୁ ମୋତେ ଶିଖେଇ।